ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ଲଗ୍ ଶିବବନୁ ଲାଇଫଷ୍ଟାଇଲକୁ। ଆମେ ଜୟପୁରରୁ ନେକ୍ସଟ ବୃନ୍ଦାବନ ପାଇଁ ବାହାରି ଯାଇଥିଲୁ। ଆପଣମାନେ ଏଇ ଭିଡ଼ିଓରେ ସେଇ ଭିଡ଼ିଓ ଦେଖିବାକୁ ଯାଉଛନ୍ତି। ଦେଖନ୍ତୁ, ଆମେ ବୃନ୍ଦାବନରେ ମର୍ଣ୍ଣିଂରେ ପହଞ୍ଚି ଯାଇଥିଲୁ ଆଉ ବହୁତ ସାରା ଶୀତ ହେଉଥିଲା। ମର୍ଣ୍ଣିଂରେ ପହଞ୍ଚିକି ଆମେ ଦେଖନ୍ତୁ ମୁଁ କେମିତି ରାଧାରାଣୀ ବେଶ ହେଇଯାଇଛି। ସମସ୍ତେ ପ୍ରାୟ ସେଠି ଏମିତି ହେଇକି ବୁଲୁଥିଲେ ଆଉ ମୋତେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଆମେ ଫାଷ୍ଟ ଦର୍ଶନ କରିବାକୁ ଯାଇଥିଲୁ ବାଙ୍କେ ବିହାରୀଜୀ ମନ୍ଦିରକୁ, ଆଉ ବହୁତ ଭିଡ଼ ବି ସେଠି ହେଇଥିଲା। ଭିଡ଼ିଓ ମୋବାଇଲ ଖୋଲିବାକୁ ବି ଡର ଲାଗୁଥିଲା, ମାନେ ଏତେ ଭିଡ଼ ହେଇଥିଲା। ଫିର୍ ବି ଆମେ ଅଳ୍ପ କିଛି ଭିଡ଼ିଓ ନେଇଯାଇଥିଲୁ। ବହୁତ ସୁନ୍ଦର ଜାଗା ଥିଲା। ଦେଖନ୍ତୁ, ଠାକୁରଙ୍କ ଦର୍ଶନ କରି ବହୁତ ଭଲ ଲାଗିଲା। ତାପରେ ଆମେ ନେକ୍ସଟ ଏଠି ବାହାରି ଯାଇଥିଲୁ। ଏଟା କେଉଁ ମନ୍ଦିର ତ ମନେ ନାହିଁ, ଏତେ ସାରା ସେଇ କୃଷ୍ଣଙ୍କର ମନ୍ଦିର ଥିଲା, ଆମେ ଦର୍ଶନ କରିଥିଲୁ ସେଇ ପାଖରେ। ତାପରେ ଯମୁନା ଘାଟ ଯାଇଥିଲୁ। ଯମୁନା ଘାଟରେ ପହଞ୍ଚିକି ଯମୁନା ଘାଟ ଦେଖିଥିଲୁ, ଆଉ ସେଠି ବୋଟିଂ ସିଷ୍ଟମ୍ ବି ଥିଲା। ଆପଣମାନେ ଚାହିଁଲେ ବି ସେଠି ବୋଟିଂ କରିପାରିବେ। ଆମେ କିନ୍ତୁ ଦୂରରେ ଠିଆ ହେଇକି ଜଷ୍ଟ ପାଣି, ଗଙ୍ଗା ପାଣି ଛିଞ୍ଚି ହେଇକି ଆମେ ପଳେଇ ଆସିଥିଲୁ ସେଠୁ। ତାପରେ ଆମେ ନିଧିବନ ଯାଇଥିଲୁ। ନିଧିବନ ଯେଉଁଠିକି ମାନେ କୁହା ହେଇଛି କି ସେଠି ଭଗବାନ ଶ୍ରୀକୃଷ୍ଣ ଆଉ ମା ରାଧା ରାତିରେ ସେଠି ତାଙ୍କର ଲୀଳା ଖେଳା କରନ୍ତି। ଆଉ ସେ ଜାଗାକୁ ରାତିରେ ପ୍ରାୟ କାହାକୁ ଆଲାଉ ନାହିଁ। ଆଉ ଯେତିକି ବି ଆମେ ସେଇଠି ଶୁଣିଲୁ, ସେଠିକି ଯେଉଁମାନେ ବି ରାତିରେ ଯାଇଛନ୍ତି କେବେ ଫେରି ନାହାନ୍ତି। ଆଉ ସେଠି ଏତେ ସାରା ମାଙ୍କଡ଼ ବି ଥିଲେ, ସେଠି ମୋବାଇଲ ବାହାର କରିବାକୁ ଡର ଲାଗୁଥିଲା। ଫିର୍ ବି ଆମେ ବହୁତ ଭଲରେ ସେଠି ଦର୍ଶନ କଲୁ। ସେଠି ମନ୍ଦିର ଅଛି, ଗୋଟେ ଛୋଟ ମନ୍ଦିର କୃଷ୍ଣଙ୍କର। ମାଙ୍କଡ଼ ପାଇଁ ବହୁତ ଡର ଲାଗୁଥିଲା ମୋବାଇଲ କାଢ଼ିବାକୁ। ମାଙ୍କଡ଼ମାନେ ଖାଲି ସେଠି ଝୁଲିକି ରହୁଥିଲେ। ଅଳ୍ପ କିଛି କ୍ଲିପ୍ସ ନେଇଯାଇଛୁ ଆମେ, ଅଳ୍ପ କିଛି ଭିଡ଼ିଓ ବି ବନେଇଛୁ। ଉପରେ ଦେଖନ୍ତୁ, ଉପରେ ଚାଲୁଛନ୍ତି ମାଙ୍କଡ଼ମାନେ, ଡର ଲାଗୁଥିଲା। ଆଉ ଶୀତ ବହୁତ ହେଉଥିଲା, ଟାଇମ୍ ଟାଇମ୍ ହେଇଯାଇଥିଲା, ଫିର୍ ବି ଥଣ୍ଡା ଲାଗୁଥିଲା। ଆଉ ସେଇଠି ଦେଖନ୍ତୁ ଜଣେ ଟୁରିଷ୍ଟ ଗାଇଡ଼ କେମିତି ବୁଝାଉଛନ୍ତି। ऐसे करते करते गोपियां बढ़ी और बढ़ बढ़कर गिनती 16,108 हुई। तब इस निर्वन जंगल का निर्माण हुआ। आज भी रास रचाने के लिए भगवान इसी जगह से ସେ ବହୁତ ସୁନ୍ଦର ହିଁ ବୁଝାଉଥିଲେ ଏଠି କେମିତି କ'ଣ, କେମିତି ଠାକୁର ଲୀଳା କରନ୍ତି, କ'ଣ କରନ୍ତି, ସବୁ କିଛି ପୁରା ସ୍ପଷ୍ଟରେ ବୁଝାଉଥିଲେ। ଆଉ ସବୁ କିଛି ଭିଡ଼ିଓ ତ କରି ହେଲାନି। ତାପରେ ଆମେ ଆଗ ଆଗେ ଆସିଲୁ। ଦେଖନ୍ତୁ କେମିତି ସୁନ୍ଦର ଭାବରେ ମା ଠିଆ ହେଇଛନ୍ତି, ମାଙ୍କର କେତେ ବେଶ ହେଇଛି। ସେ ଜାଗାକୁ ଗଲେ ନା ଏତେ ସୁନ୍ଦର ଲାଗିବ, ଆପଣଙ୍କୁ ଆସିବାକୁ ହିଁ ଇଚ୍ଛା ହେବନି। ବହୁତ ଭଲ ଲାଗୁଥିଲା ଆଉ ବହୁତ ଭିଡ଼ ହେଇଥିଲା। ଦେଖନ୍ତୁ, ଭିଡ଼ ଦେଖନ୍ତୁ, ଠାକୁରଙ୍କ ଦର୍ଶନ ବି କରି ହେଉନଥିଲା, ଏତେ ସାରା ଭିଡ଼ ହେଇଥିଲା। ଫିର୍ ବି ଏ ଯେଉଁ ଜାଗାରେ, ମନ୍ଦିରରେ ଆପଣଙ୍କୁ ଆସିବାକୁ ମଧ୍ୟ ଇଚ୍ଛା ହେଉନଥିଲା। ଦେଖିକି ମୁଁ ସେମିତି ଭାବପ୍ରବଣ ହେଇ ମୁଗ୍ଧ ହେଇଯାଇଥିଲି। ସବୁ ଭଗବାନଙ୍କର ଦେଖନ୍ତୁ ପାଦ ଚିହ୍ନ ଥିଲା, ବହୁତ ସୁନ୍ଦର ଲାଗୁଥିଲା ଆଉ ପୁରା ଭକ୍ତିମୟ ପରିବେଶ ଥିଲା। କେଉଁଠୁ କେଉଁଠୁ ଲୋକମାନେ ଦର୍ଶନ କରିବାକୁ ଆସୁଥିଲେ। ଆଉ ମୁଁ କେବେ ସ୍ୱପ୍ନରେ ହିଁ ଭାବିନଥିଲି ସେ ଜାଗାକୁ ଯିବି। ବହୁତ ଭଲ ଲାଗିଲା, ଆତ୍ମା ପୁରା ଶାନ୍ତି। ଆଉ ଯେଉଁ ଦେଖୁଛନ୍ତି ନା ଏଇଠି ଯେଉଁ ଭଜନ କୀର୍ତ୍ତନ, ଆଉ ମନ ମୁଗ୍ଧ ହେଇଯାଉଥିଲା ସେଠି। ଆଉ ଏଇ ଯେଉଁ ମନ୍ଦିର, ଏଇ ମନ୍ଦିରର ନାଁ, ଏଇ ଭଗବାନଙ୍କର ନା ମୋର ମନେ ନାହିଁ, କିନ୍ତୁ ଏଇଠି ଗୋଟେ ନୀତି ଅଛି କି ଆପଣ ଠାକୁରଙ୍କୁ ବେଶୀ ସମୟ ଦେଖିପାରିବେନି। 15 ମିନିଟ୍ ଦେଖିଲା ପରେ ତାଙ୍କର ପହଡ଼ ପଡ଼ିଯିବ। କାରଣ ସେମାନେ ସେଇଠି ଭାବନ୍ତି କି ଆମେ ଭଗବାନଙ୍କୁ ଆମ ଭକ୍ତିରେ କାଳେ ନେଇଯିବା, ଭଗବାନ ପଳେଇବେ। ସେଥିପାଇଁ ସେଠି 15 ମିନିଟ୍, 10 15, 15 ମିନିଟ୍, 15 ମିନିଟ୍ରେ ସେଠି ପହଡ଼ ପଡ଼ିଯାଏ। ତାପରେ ଆମେ ନେକ୍ସଟ ବାହାରି ଯାଇଥିଲୁ ଇସ୍କନ ମନ୍ଦିର। ଇସ୍କନରେ ଆଲାଉ ନଥିଲା ମୋବାଇଲରେ ଫଟୋ ସୁଟ୍ କରିବାକୁ, ଫିର୍ ବି ଦୂରରୁ ଅଳ୍ପ କିଛି ଆମେ ଭିଡ଼ିଓ ଆଉ କ୍ଲିପ୍ ବନେଇ ଦେଇଥିଲୁ। ସେଠି ବହୁତ ଭିଡ଼ ହେଇଥିଲା ଆଉ ସେଇଠି ଆମର ସବୁ ଆମ ପୁରୀର ସବୁ ମନ୍ଦିରର କିଛି କିଛି ଅଂଶ ଥିଲା। ତାପରେ ଆମେ ବାହାରିଲୁ ପ୍ରେମ ମନ୍ଦିର। ଆଉ ସେତେବେଳକୁ ଖରା ବି ବହୁତ ହେଇଯାଇଥିଲା, ମୋବାଇଲରୁ ବି ଚାର୍ଜ ସରିଯାଇଥିଲା। ଅଳ୍ପ କିଛି ଭିଡ଼ିଓ ବନେଇଥିଲୁ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା। ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।